ଏଥର ଥାର୍ଡ ଡିଗ୍ରୀରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଆଜି ଥାର୍ଡ ଡିଗ୍ରୀରେ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା। ଶ୍ରୀ ଜେନା, ଆପଣଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ରାଜ୍ୟ କଂଗ୍ରେସର ସ୍ଥିତି କ'ଣ ଆପଣମାନେ ଆକଳନ କରିବେ? ସ୍ଥିତି ସମ୍ପର୍କରେ ଆପଣ ଜଣେ ବରିଷ୍ଠ ନେତା ହିସାବରେ କୁହନ୍ତୁ, ବର୍ତ୍ତମାନ ପୂର୍ବରୁ ଯାହା ଥିଲା ବର୍ତ୍ତମାନ ନୂଆ ସଭାପତି ଆସିବା ପରେ କିଛି ପରିବର୍ତ୍ତନ? ନା, କିଛି କର୍ମକର୍ତ୍ତା ବଦଳିଛନ୍ତି, ଦଳର ପରିବର୍ତ୍ତନ ହୋଇଛି ନା ନାହିଁ? ଯେଭଳି ଦଳରେ ବିଭିନ୍ନ ଜାଗାରେ କିଛି କର୍ମକର୍ତ୍ତା ବଦଳିଛନ୍ତି, କର୍ମକର୍ତ୍ତା ସବୁ ହୋଇଛନ୍ତି, ଦଳ ଷ୍ଟ୍ରଙ୍ଗ ହୋଇଛି। ସେ କର୍ମକର୍ତ୍ତା ବଦଳିଲେ ଦଳ ଷ୍ଟ୍ରଙ୍ଗ ହୋଇଯାଇକି ସ୍ୱାଭାବିକ ଭାବେ ଚଳଚଞ୍ଚଳ ହେଉଛି କଂଗ୍ରେସ ଦଳ। ତାକୁ ନେଇକି 2019 ନିର୍ବାଚନ ଲଢ଼ି ପାରିବେ ଦଳକୁ ନେଇକି? ସେଥିଲାଗି ତ ଉଦ୍ୟମ ଚାଲିଛି ଯେ କେମିତି ନିର୍ବାଚନକୁ ଆମେ ସାମ୍ନା କରିବା, ଏବଂ ସେଥିଲାଗି ଦଳ ପ୍ରସ୍ତୁତ କରୁଛି। ଦଳ ପ୍ରସ୍ତୁତିରେ କେତେ ଆଗରେ ଅଛି ନା ପଛରେ ଅଛି ଦଳ ବର୍ତ୍ତମାନ? ନାଇଁ, ଦଳ ପ୍ରସ୍ତୁତି ଲୋକେ ବିଚାର କରିବେ, ଦଳ ଯାହା ଷ୍ଟ୍ରକ୍ଚରାଲି ଯେତିକି କରାଯିବା କଥା ତାକୁ ନୂଆ ସଭାପତି ଏବଂ ଅନ୍ୟ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସବୁ ସେମାନେ ଲାଗିଛନ୍ତି। ଆଗୁଆ ଟିକେଟ୍ ବାଣ୍ଟିବା, 50 ଜଣଙ୍କୁ ଟିକେଟ୍ ଦେବା, ବିଧାୟକମାନଙ୍କୁ ଅତୁଟ ରଖିବା, ତାଙ୍କ ଟିକେଟ୍ ନ ବଦଳିବା, ଏଗୁଡ଼ା କେମିତି ଦେଖୁଛନ୍ତି ଆପଣ? ସେ ଘୋଷଣା ତ ମୁଁ କରିନି କି ଦଳ ତରଫରୁ ଯାହା ଘୋଷଣା ହୋଇଛି ଆନୁଷ୍ଠାନିକ ଭାବେ ସେ ଘୋଷଣାକୁ ଆପଣ ଗ୍ରହଣ କରିବେ? ଯଦି ନାଇଁ, ଘୋଷଣାକୁ ଆମେ ତ ଗ୍ରହଣ କରୁ, କିନ୍ତୁ ବରିଷ୍ଠ ନେତା ହିସାବରେ ଯେତେବେଳେ ଗୋଟିଏ ଐତିହାସିକ ପଦକ୍ଷେପ ନିଆଯାଉଛି ଦଳ ପକ୍ଷରୁ ଯେ 6 ମାସ ଆଗରୁ ଟିକେଟ୍ ଡିକ୍ଲାର କରାଯିବ, ଟିକେଟ୍ ଦିଆଯିବ, ତ ଏଭଳି କ'ଣ କିଛି ପ୍ରଭାବ ପକାଇବ ନା ବୁମେରାଙ୍ଗ ହେବ ଦଳ ପାଇଁ? ସେ ଏକ ଏକାଡେମିକ କ୍ୱେଶ୍ଚନ, କିନ୍ତୁ ନିର୍ବାଚନ ଯେଉଁ ନଭେମ୍ବର ଡିସେମ୍ବରରେ ହେବା ପାଇଁ ଅଛି, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଏଇ ଯେଉଁ ରାଜ୍ୟମାନଙ୍କରେ ବିଧାନସଭା ନିର୍ବାଚନ ହେବ, ବର୍ତ୍ତମାନ ସୁଦ୍ଧା ଦଳ ସେଠିକାର ପ୍ରାର୍ଥୀ ତାଲିକା ମଧ୍ୟ ଚୟନ ବା ଘୋଷଣା ହୋଇନାହିଁ। ସ୍ୱାଭାବିକ ଭାବେ ହୁଏତ କାହାକୁ ଇଣ୍ଡିକେଟ୍ କରିଥିବେ ଯେ ଇଏ କ୍ୟାଣ୍ଡିଡେଟ୍ ହେବ, ସେଇ ହିସାବରେ ସେ ପ୍ରିପାରେସନ କରୁଥିବେ। ଆପଣଙ୍କ ସଭାପତି ଯାହା କହିଛନ୍ତି ଯେ ଏଇ ମାସ ସେପ୍ଟେମ୍ବର 1 ରେ ସେମାନେ 50 ଜଣ ଟିକେଟ୍ କ୍ଲିୟର କରିଦେବେ, ସମୟ ଘୋଷଣା କରିଦେବେ, ମୁଁ ଜାଣିନା ତାର ପ୍ରଭାବ କିଛି ପଡ଼ିବ? ଟିକେଟ୍ ଚୟନ ଏବଂ ଟିକେଟ୍ ଘୋଷଣା କରିବାର ଦାୟିତ୍ୱ ହେଉଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି। ନାଇଁ, ଗୋଟେ କଥା ଆପଣ କ୍ଲିୟର କରନ୍ତୁ, ଏତେ ଦିନର ଦୀର୍ଘ ରାଜନୈତିକ ଜୀବନ ଆପଣଙ୍କ କ୍ୟାରିୟର ଭିତରେ ଯଦି ଆଗୁଆ ଟିକେଟ୍ ଘୋଷଣା ହେଉଛି ତାହେଲେ ଦଳ ସୁଫଳ ପାଇବ ନା ବିଫଳତା ହେବ? ଦେଖ, ଇଲେକ୍ସନର ମାସେ ଲାଷ୍ଟ ମୋମେଣ୍ଟରେ ଟିକେଟ୍ ସିଲେକ୍ସନ କରିବାଟା ବି ଭୁଲ। ମାନେ ନୋମିନେସନ ଚାଲିଥିବ, ସେଇ ପ୍ରକ୍ରିୟା ଭିତରେ ଟିକେଟ୍ କିଏ ପାଇବ କିଏ ନ ପାଇବ ସେଥିଲାଗି ଦ୍ୱନ୍ଦ ଲାଗିକି ସେ ଠିକ୍ ପ୍ରିପାରେସନ ଯେଉଁମାନେ ପ୍ରାର୍ଥୀ ହୁଅନ୍ତି ହେଇପାରନ୍ତି, କିନ୍ତୁ ଅତି କମ୍ରେ ସେମାନଙ୍କୁ ଯେଉଁମାନେ ପ୍ରାର୍ଥୀ ହେବେ ତାଙ୍କୁ ଅନ୍ତତଃ ମାସେଟାଏ ସମୟ ଦେଲେ ସେମାନେ ତାଙ୍କ ପ୍ରସ୍ତୁତି ଠିକ୍ ଭାବରେ। ଆପଣ ପ୍ରଶିକ୍ଷିତ ଜେନା ଅଛନ୍ତି କଂଗ୍ରେସର ପ୍ରଚାର କମିଟି, ଯୋଗୁଁ ଇସ୍ତାହାର କମିଟି କରାହୋଇଛି, ଆପଣ କମିଟିର ସଦସ୍ୟ ଅଛନ୍ତି, ଯେତେବେଳେ ରାହୁଲ ବାବୁ ଦାୟିତ୍ୱ ଦେଲେ ଆପଣମାନଙ୍କୁ ସମସ୍ତଙ୍କୁ ଡାକିକି ଦାୟିତ୍ୱ ଦେଲେ ଏବଂ ଏକାଠି କାମ କରିବା ପାଇଁ କହିଲେ, କିନ୍ତୁ ବର୍ତ୍ତମାନ ଆପଣ କହିଲେ ଯେ କଂଗ୍ରେସର ସ୍ଥିତି ରାଜ୍ୟରେ କ'ଣ, କେବଳ ସଂଗଠନରେ କେତେକ ନେତାଙ୍କୁ ବଦଳାଯାଇଛି, ବାସ୍ତବିକ ଆଜି ଯଦି ଭୋଟ ହୁଏ ଆପଣମାନେ କେତେ ପ୍ରସ୍ତୁତ? ଲୋକେ କ'ଣ ନିର୍ଣ୍ଣୟ କରିବେ, ଭୋଟ ଡିସାଇଡ୍ ହୁଏ ଭୋଟ ଘୋଷଣା ପରେ, ଭୋଟ 4-5 ଦିନ ଭିତରେ ଭୋଟ କୁଆଡ଼କୁ ମୁଡ୍ ଯାଉଛି ଲୋକଙ୍କର ତାକୁ ଆକଳନ କରିବେ। କିନ୍ତୁ ସାଂଗଠନିକ ସ୍ଥିତି ସମ୍ପର୍କରେ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ପ୍ରସ୍ତୁତି ପର୍ବ ଆରମ୍ଭ କରନ୍ତି, ସେହି ହିସାବରେ କଂଗ୍ରେସ ମଧ୍ୟ ରାଜ୍ୟରେ ତାଙ୍କ ପ୍ରସ୍ତୁତି ପର୍ବ ଆରମ୍ଭ କରୁଛନ୍ତି। ଆପଣ ଯେତେବେଳେ ଦାୟିତ୍ୱ ନେଲେ ସାଙ୍ଗେ ସାଙ୍ଗେ ଆପଣ ମ୍ୟାନିଫେଷ୍ଟୋ କଥା ଚିନ୍ତା କଲେ ଏବଂ ଗୋଟେ ନୂଆ ଆପଣଙ୍କ କଥାକୁ ନେଇ ବିବାଦ ଆସିଲା ଯେ ଯଦି ଆପଣ ଏଇ ଯେଉଁ କଂଗ୍ରେସ କ୍ଷମତାକୁ ଆସେ ଆଦିବାସୀଙ୍କ କଥା ଉଠାଇଲେ, ଦଳିତଙ୍କ କଥା ଉଠାଇଲେ, ପଛୁଆ ବର୍ଗଙ୍କ କଥା ଉଠାଇଲେ, ଏମିତି ଆପଣ କାହିଁକି କଲେ ଏବଂ ଆପଣ କ'ଣ ଚାହୁଁଛନ୍ତି ବାସ୍ତବିକ ଯଦି କଂଗ୍ରେସ କ୍ଷମତାକୁ ଆସିବ ଜଣେ ଦଳିତ ପଛୁଆ ବର୍ଗର ଲୋକ ମୁଖ୍ୟମନ୍ତ୍ରୀ ହେବେ? ଅସୁବିଧା କ'ଣ? ରାହୁଲ ଚାହାନ୍ତି ଯେ ଯଦି ଆଗାମୀ ଦିନରେ କଂଗ୍ରେସ ମୋର ମତକୁ ସେ ସମର୍ଥନ, ମୁଁ ତାଙ୍କ ସାଙ୍ଗେ ଯେତିକି ଆଲୋଚନା କରିଛି ଯେ ଏଇ ତିନୋଟି ବିଷୟ କ'ଣ, ଯେ ଆର୍ଥିକ ସମସ୍ୟା, ରାଜ୍ୟର ଆର୍ଥିକ ସମସ୍ୟା ସଂକଟ କ'ଣ, ଆର୍ଥିକ ସଂକଟ ମୋଟାମୋଟି ଭାବେ ମୁଁ କହିଥିଲି ଯେ ଓଡ଼ିଶାର ଗତ ନବୀନ ପଟ୍ଟନାୟକଙ୍କ ଶାସନକାଳ ଭିତରେ ସବୁଠୁ ବଡ଼ ସ୍କାମ୍ ହୋଇଛି ଭାରତବର୍ଷର ମାଇନିଂ ସ୍କାମ୍। ମାଇନିଂ ସ୍କାମ୍ରେ ପ୍ରାୟ 2 ଲକ୍ଷ କୋଟି ଟଙ୍କା ହରିଲୁଟ୍ ହୋଇଛି, ଯାହା ଜଷ୍ଟିସ୍ ଶାହା କମିଶନ ତାଙ୍କ ରିପୋର୍ଟରେ ଉପସ୍ଥାପିତ କଲେ, ପାର୍ଲାମେଣ୍ଟରେ ଉପସ୍ଥାପିତ ହେଲା, ଏବଂ ସେହି ହିସାବରେ ଓଡ଼ିଶା ସରକାର ତାଙ୍କ ରିପୋର୍ଟକୁ ଆଧାର କରି ଫାଇନ୍ ଇମ୍ପୋଜ୍ କଲେ ପ୍ରାୟ 58,000 କୋଟି ଟଙ୍କାର ଫାଇନ୍ ଇମ୍ପୋଜ୍ ହେଲା ବିଭିନ୍ନ ଯେଉଁମାନେ ଡିଫଲ୍ଟର୍ସ, ଯେଉଁମାନେ ବେଆଇନ ଭାବେ ଖଣି ଉତ୍ତୋଳନ କରିଛନ୍ତି। ମୋର
ସେଥିରେ ପ୍ରସ୍ତାବ ରହିଲା ଯେଉଁମାନେ ବେଆଇନ କାର୍ଯ୍ୟ କରିଛନ୍ତି ତାଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଉ ଏବଂ ସେମାନଙ୍କ ସମ୍ପତ୍ତି ଓଡ଼ିଶାର ବିକାଶରେ ସେ ପାଣ୍ଠିକୁ ଲଗାଯାଉ। ଆଉ ଗୋଟେ କଥା କିନ୍ତୁ ଏଇଠି ଆସେ ଯେ ଶ୍ରୀକାନ୍ତ ଜେନା ଗୋଟିଏ ଗୁଳିରେ ଦୁଇଟି ସ୍ୱୀକାର କଲେ, ଏ ପ୍ରସଙ୍ଗ ଉଠାଇଲେ ତା ସହିତ ଦଳରେ ଥିବା କିଛି ଲୋକ ଆପଣଙ୍କର ଯେଉଁମାନେ ପାର୍ଟିରେ ଅଛନ୍ତି ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଆଡ଼କୁ ଇଙ୍ଗିତ କରିକି ଆପଣ ଖଣି ପ୍ରସଙ୍ଗ ଉଠାଇ ନାହାନ୍ତି? ମୁଁ ଖଣି ପ୍ରସଙ୍ଗ ମୁଁ ମନ୍ତ୍ରୀ ଥିଲାବେଳେ ବି କେନ୍ଦ୍ରରେ ସେତେବେଳେ ବି ଉଠାଇଛି ଇମ୍ପୋର୍ଟାନ୍ସ ଦେବା। ଯଦି ନବୀନ ପଟ୍ଟନାୟକଙ୍କର ଏ ପ୍ରକାର ଏକ ମହାନ ମାନେ ଯୋଉ କାର୍ଯ୍ୟ କରିଛନ୍ତି ସିଏ ଯାହାକୁ ଓଡ଼ିଶା ଏଥିପାଇଁ ପଚାରିବା ପାଇଁ ଚାହୁଁଛି, ଜଣେ ଦଳର ଆପଣ ଆପଣ ଯଦି ଏ କ୍ୟାମ୍ପକୁ ନେଇ ଖୋଲତାଡ଼ କରାଯାଏ ଆପଣଙ୍କ ଦଳର ଅନେକ ନେତା ଏଥିରେ ସ୍ୱଷ୍ଟ କରୁଛି, ଆମ ଦଳର ହଉ ଯେକୌଣସି ରାଜନୈତିକ ଦଳର କୌଣସି ରାଜନେତା ହୁଅନ୍ତୁ ବା ଯିଏ ବି ହୁଅନ୍ତୁ ସେଥିରେ ଯଦି ସମ୍ପୃକ୍ତ ଥିବେ ତାହେଲେ ତାଙ୍କ ଦଳ ଅସୁବିଧାରେ ପଡିବନି, କାହିଁକି ଅସୁବିଧାରେ ପଡିବ, ଦଳ ଏଥିରେ ଲାଭବାନ। ଆପଣ ଦଳ ଯାହାକୁ ନେଇ ବର୍ତ୍ତମାନ ଚାଲୁଛି ସିଏ ତ ସିଧାସଳଖ ଭାବେ ସେ ବିଜନେସରେ ଅଛନ୍ତି, ବିଜନେସ କରିବା କିଛି ଭୁଲ କଥା ନୁହେଁ, କିନ୍ତୁ ବିଜନେସ ଯଦି କେହି ଶ୍ରୀକାନ୍ତ ଜେନା ବି ବିଜନେସ କଲାବେଳେ ତାଙ୍କର ବି ଯଦି ଭୁଲ ଥିବ ଦଣ୍ଡିତ ହେବେ। ଯଦି ଯଦି ଏଭଳି ହୁଏ ମାଇନ୍ସ କ୍ଷେତ୍ରରେ ଯଦି ଆପଣ କହୁଛନ୍ତି ଯେଉଁଭଳି ଭାବରେ ସମ୍ପଦ ବାଜ୍ୟାପ୍ତ ସେମାନଙ୍କୁ ଧରାଯାଉ ଏବଂ ସିଧାସଳଖ ଭାବେ ତାଙ୍କୁ କାଠଗଡ଼ା ଟଣାଯାଉ, ଯଦି ଆପଣ ଦଳର ମୁଖିଆକୁ ଯଦି ଟଣାଗଲା ତାହେଲେ ଆପଣ ଦଳ କେମିତି ଲଢିବ? ଯଦି ସେ ଭୁଲ କରିଥିବେ, ଯିଏ ଭୁଲ କରିଥିବ ସେ ଟଣା ହେବେ, ମୁଁ ଯଦି ଭୁଲ କରିଥିବି ମୋତେ ବି ଟଣା, ଦଳ ଏହାଦ୍ୱାରା କେମିତି ଲାଭବାନ ହେବ? କଥା ହେଉଛି ସେଇ କଥାଟାକୁ ଆମେ ଯଦି କହିବା, ଯଦି ଆମେ କହିବା ଯେ ନାଇଁ ଯେହେତୁ ଆମେ ସେଥିରେ ସମ୍ପୃକ୍ତ ସେଥିଲାଗି ଏ କଥାକୁ ଉଠାଇବା ନାହିଁ, ତା ନବୀନ ପଟ୍ଟନାୟକ ବିରୁଦ୍ଧରେ ଆମର ଆନ୍ଦୋଳନ କ'ଣ? କରପ୍ସନ ବିରୁଦ୍ଧରେ ଆନ୍ଦୋଳନ କଂଗ୍ରେସ କାହିଁକି ଆକୁ ଏତେ ଜୋରଦାର କରିନି କେବେ ବି? ନାଇଁ କଂଗ୍ରେସ କରିଛି ବିଧାନସଭା, ଶ୍ରୀକାନ୍ତ ଜେନା ଚିଠି ଲେଖନ୍ତି, ଶ୍ରୀକାନ୍ତ ଜେନା ଚିଠି ଲେଖନ୍ତି, କିନ୍ତୁ କଂଗ୍ରେସ ଦଳରୁ ଯୋଉ ଆସିବା କଥା ଆପଣ ଜାଣିଛନ୍ତି ଯେ ଆପଣଙ୍କ ଦଳର ନେତାମାନେ ସାମିଲ ଅଛନ୍ତି ମାଇନ୍ସରେ ମାଇନ୍ସକାମରେ, ତାହେଲେ ଆପଣ କାହିଁକି ଯେତେବେଳେ ସଭାପତି ପଦର ପାଇଁ ବଛାଗଲା ସିଲେକ୍ସନ କରାଗଲା କିଏ ହବ ସେତେବେଳେ ପ୍ରସଙ୍ଗ ଜାଣିଲି ଯେ ଅଛନ୍ତି କି ନାହାନ୍ତି? ମୁଁ ତ କହିଲି ଯଦି ଥିବେ, ମୁଁ ତ ନବୀନ ପଟ୍ଟନାୟକଙ୍କୁ କହୁଛି ଯେ ଯେଉଁମାନେ ଯେଉଁମାନଙ୍କ ଉପରେ ଫାଇନ୍ ଇମ୍ପୋଜ୍ କରିଛ ସେମାନଙ୍କ ନାଁ, ଯେମିତି ପୋଲିସ ଷ୍ଟେସନରେ ଯେଉଁମାନେ କ୍ରିମିନାଲ୍ସ ସେମାନଙ୍କ ନାଁ ସବୁ ଟଙ୍ଗା ହୋଇଥାଏ ଫଟୋ ଚିତ୍ର ସହ, ଭୁବନେଶ୍ୱରରେ ନବୀନ ପଟ୍ଟନାୟକ ସେମାନଙ୍କ ଛବି ଆଙ୍କିକି ପଠାଇ ଦିଅନ୍ତୁ, ଗୋଟେ କଥା କ୍ଲିୟର କରି ଦିଅନ୍ତୁ ଯେ କେଉଁମାନେ ଖଣି ସ୍କାମଟା ଆଗାମୀ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହେବ, ଓଡ଼ିଶାରେ ଖଣି ପ୍ରସଙ୍ଗ ଏକ ମୁଖ୍ୟ ପ୍ରସଙ୍ଗ ହେବ, ଏଥିରେ କେହି ବନ୍ଦ କରିପାରିବେ? ଆପଣଙ୍କ ଦଳ ରାଜି ହେବ? ଆମ ଦଳ କ'ଣ ଖଣି ବ୍ୟବସାୟ କରୁଛୁ ନା କ'ଣ, କାହିଁ ରାଜି ହେବ? ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ଶକ୍ତି ପଇସାର ଯୋଉ ଶକ୍ତି ସେ ଦେଖାଉଛନ୍ତି, ସେ କୋଉଠୁ ସେ ପଇସା ମାଇନ୍ସ କାମ ତ 2014 ପୂର୍ବରୁ ବି ଆସିଥିଲା, 2014 ପୂର୍ବରୁ ଆସିଥିଲା, କିନ୍ତୁ 2014 ବେଳକୁ ସେ କଥାଟାକୁ ଏତେ ପର୍କୁଲେଟ୍ କରିନଥିଲା, ତାକୁ କଥା ହଉଛି ଏତେ ବଡ଼ ସ୍କାମ ସେ ଧୀରେ ଧୀରେ ଦାନା ଧରିବ ଲୋକଙ୍କ ଲୋଚକୁ ଆସିଲା। ଏବେ ଯୋଉମାନେ ଦଣ୍ଡିତ ହେଇଥିଲେ ସେମାନେ ସବୁ ଟଙ୍କା ଡିପୋଜିଟ୍ କଲେଣି ଧୀରେ ଧୀରେ। ଆପଣ କହିଲେ ଖଣି ଡିଲ୍ଟା ଧରିବ, ରାଫେଲ ଡିଲ୍ଟା ଓଡ଼ିଶାର ଲୋକ ବୁଝିବେ? ରାଫେଲ ଡିଲ୍ ବି ଲୋକ ବୁଝିବେ, କାରଣ ରାଫେଲ ଡିଲ୍ ସମ୍ପର୍କରେ ବି ଲୋକ ସାରା ଭାରତବର୍ଷରେ ଯୋଉ ଚୋରି ହେଇଛି ବିମାନ କିଣାରେ, ଯୁଦ୍ଧ ବିମାନ କିଣିବାରେ, ସେ ବି ପର୍ଦ୍ଦାଫାସ ହେଉଛି। ବର୍ତ୍ତମାନ ରାଫେଲ ଡିଲ୍କୁ ନେଇକି ଆପଣଙ୍କ କଂଗ୍ରେସ ଚାହୁଁଛି ନ୍ୟାସନାଲ ଇସ୍ୟୁ କରାଯିବ, ଏ ଜିଲ୍ଲା ରାଜ୍ୟରେ ମଧ୍ୟ ତାକୁ ନେଇକି ଜିଲ୍ଲା ୱାରି ରାଫେଲ ଡିଲ୍ ଦାନା ଧରିବ, ରାଫେଲ ଡିଲ୍ ଦାନା ଧରିବ, ଯେକୌଣସି ଚୋରି ବା କରପ୍ସନ ବିରୁଦ୍ଧରେ ଯେତେବେଳେ ସମସ୍ତ ତଥ୍ୟ ରହିଛି ଲୋକଙ୍କ ନିକଟରେ ସେ ତଥ୍ୟକୁ ରଖାଯିବ, ନାଇଁ ଯେତେବେଳେ ଡିଲ୍ ସମ୍ପର୍କରେ ଯାହା ତଥ୍ୟ ଅଛି ସେ ତଥ୍ୟକୁ ଆମେ ଲୋକଙ୍କ ନିକଟରେ ରଖୁ। ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଛନ୍ତି, କୃଷି କୃଷକ ସମସ୍ୟା ରହିଛି, ବେକାରୀ ସମସ୍ୟା ରହିଛି, ଅନେକ ଲୋକାୟୁକ୍ତ ଗଠନ ହେଲେ, ଏସବୁ ପ୍ରସଙ୍ଗ ଥିଲାବେଳେ ଆପଣଙ୍କ ରାଫେଲ ଡିଲ୍ ନେଇ ଲୋକଙ୍କ ପାଖକୁ ଲୋକ ଗ୍ରହଣ କରିବେ? ସବୁ ବିଷୟରେ ଓଡ଼ିଶାର ବିଭିନ୍ନ ସମସ୍ୟା ସମ୍ପର୍କରେ, ବେକାରୀ ସମସ୍ୟା ସମ୍ପର୍କରେ, ଓଡ଼ିଶାରେ ଲୋକେ ଆମ୍ବଟାକୁ ଏବେ ବି ଖାଇକି ମରୁଛନ୍ତି ସେ ସମସ୍ୟା ସମ୍ପର୍କରେ, ଚାଷୀ ଆତ୍ମହତ୍ୟା କରୁଛି ସେ ସମ୍ପର୍କରେ, ଏବଂ ବିଭିନ୍ନ ଶିକ୍ଷକମାନଙ୍କର ସମସ୍ୟା ଅଛି, ବହୁ ଲୋକଙ୍କର ବହୁ ସମସ୍ୟା ରହିଛି, ସେ ସମସ୍ୟା ତ ନିଶ୍ଚୟ ଆମେ ଲୋକଲୋଚନକୁ ନେବୁ, କିନ୍ତୁ ମୁଖ୍ୟତଃ କରପ୍ସନ ଇସ୍ୟୁରେ ଖଣି ଲୁଟ୍ ଓଡ଼ିଶାର ରତ୍ନ ଭଣ୍ଡାର ଲୁଟ୍। ରାଫେଲ ଡିଲ୍ଟା ଜାତୀୟ ପ୍ରସଙ୍ଗ ଆପଣ କରିଛନ୍ତି, ଆପଣ ସବୁବେଳେ ଦେଖିଛନ୍ତି ଭାରତ ରାଜନୀତି ଗୋଟେ ଆଡେ ଯାଏ, ଓଡ଼ିଶାର ରାଜନୀତି ଆଉ ଗୋଟେ ଆଡେ, 2014 ସମସ୍ତେ ଏହାକୁ ଦେଖିସାରିଛନ୍ତି, ରାଫେଲ ଡିଲ୍ର ପ୍ରସଙ୍ଗ ଓଡ଼ିଶାବାସୀ ଏଠି ବୁଝିବେ କି? ନାଇଁ, ରାଫେଲ ଡିଲ୍ ଯେତିକି ବୁଝିବେ ବିଜେପି ସମ୍ପର୍କରେ ସେ ତାଙ୍କର ମୁଖ ଖୋଲାଯିବ, ଏବଂ ଖଣି ଖାଦାନର ଲୁଟ୍ରେ ନବୀନ ପଟ୍ଟନାୟକର ମୁଖ ଖୋଲାଯିବ। ଆଉ କ'ଣ କ'ଣ ପ୍ରସଙ୍ଗ ଆପଣ ସ୍ଥାନ ଦେବେ ମ୍ୟାନିଫେଷ୍ଟୋରେ? ମୂଳ କଥା ହେଉଛି, ଦ୍ୱିତୀୟ କଥା ହେଉଛି ସାମାଜିକ ନା, ମଣ୍ଡଳ କମିଶନ ରେକମେଣ୍ଡେସନ ସବୁ ରାଜ୍ୟରେ ଇମ୍ପ୍ଲିମେଣ୍ଟ ହେଲାଣି, ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଉନି।
କାହିଁକି ହେବନି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ? ଶିକ୍ଷା କ୍ଷେତ୍ରରେ ସବୁ ରାଜ୍ୟରେ ରିଜର୍ଭେସନ ରହିଛି, ଓବିସି ଏସ୍ସି ଏସ୍ଟିର ରିଜର୍ଭେସନ ଅଛି ସବୁ ରାଜ୍ୟରେ, ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁ ରାଜ୍ୟରେ ନାହିଁ। କାହିଁକି ନାହିଁ? କଂଗ୍ରେସ ତାକୁ ଓବିସି ବୁଝେଇବ, ନିଶ୍ଚୟ କହିବ। କଣ ବୁଝେଇବ? ସାମାଜିକ ବୁଝେଇବ, ବୁଝେଇ ପାରୁନି ଏତେ ଦିନ ହେଲାଣି। କଥା ହଉଛି ଆମେ ବୁଝେଇବା ପାଇଁ ମୁଁ ସେଥିଲାଗି କହିଲି ମାନିଫେଷ୍ଟୋରେ ଆମେ ଏ ପ୍ରସଙ୍ଗକୁ ଆମେ ସବୁଠୁ ବଡ଼ ମୁଦ୍ଦା କରିକି ଲୋକଙ୍କ ନିକଟକୁ ଯିବୁ। ଯଦି କଂଗ୍ରେସ ଶାସନ କ୍ଷମତାକୁ ଆସେ ତାହେଲେ ଓଡ଼ିଶାରେ ସାମାଜିକ ନ୍ୟାୟ ପାଇଁ ଓଡ଼ିଶାର ଯିଏ ବି ମୁଖ୍ୟମନ୍ତ୍ରୀ ହେବେ ସେ ଏହି ବର୍ଗରୁ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାର୍ଯ୍ୟକାରୀ କରିବେ। ଠିକ ଅଛି, ଆପଣ ଯୋଉ ଲୋକଙ୍କୁ ଲୋଡ଼ିଥିଲେ ବିଧାୟକ ମାନଙ୍କର ବରିଷ୍ଠ ନେତା ମାନଙ୍କର, ଆପଣ କହୁଛନ୍ତି ରାହୁଲ ଗାନ୍ଧୀ ଆପଣଙ୍କ ସାଙ୍ଗେ ସହମତି ଅଛି? ରାହୁଲ ଗାନ୍ଧୀ କିନ୍ତୁ ଆପଣଙ୍କ ବିଧାୟକ ମାନେ ଆପଣ ବରିଷ୍ଠ କଂଗ୍ରେସ ନେତା ମାନେ ସହମତି ପ୍ରକାଶ କଲେଣି କି? ଶୁଣନ୍ତୁ, ବ୍ୟକ୍ତିଗତ ଭାବେ କାହାର ମତ କ'ଣ ଅଲଗା କଥା, ଯଦି ସାମୁହିକ ଭାବେ ଯଦି କଂଗ୍ରେସ ଦଳର ନେତୃତ୍ୱ ଏହାକୁ ଯଦି ଗ୍ରହଣ କରିବ ବୋଲି ମୁଁ ବିଶ୍ୱାସ କରୁଛି, ଏବଂ ଯଦି ଗ୍ରହଣ ନ କରେ ତାହେଲେ କଂଗ୍ରେସର ପ୍ରଭୁତ କଂଗ୍ରେସରେ ଏବେ ଶ୍ରୀକାନ୍ତ ଜେନା କୋଉଠି? କଂଗ୍ରେସରେ ଯୋଉଠି ଅଛନ୍ତି ସେଇଠି ଅଛନ୍ତି, କିନ୍ତୁ ସବୁଦିନ ଥିଲେ ସେଇଠି ଅଛନ୍ତି। ଜଣେ ବରିଷ୍ଠ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତାଙ୍କୁ କିନ୍ତୁ କ୍ୟାଣ୍ଡିଡେଟ୍ ଚୁଜ୍ କରିବା ପାଇଁ କମିଟି ରଖାଗଲା ନାହିଁ, ଦୀର୍ଘ ଦିନ ଧରି ଥିଲେ। କ୍ୟାଣ୍ଡିଡେଟ୍ ଚୁଜ୍ କରିବା ପାଇଁ ଗୋଟେ ସଭାପତିକୁ ଦାୟିତ୍ୱ ଦିଆହେଇଛି କି ନାହିଁ? ନୂଆ ସଭାପତି ହୋଇଛନ୍ତି, ତାଙ୍କର କିଛି ଅଧିକାର କ୍ଷେତ୍ର ରହିଛି କି ନାହିଁ? ତାଙ୍କର କିଛି କଣ୍ଟ୍ରୋଲ ରହିବ କି ନାହିଁ? ସେ କାହାକୁ କ୍ୟାଣ୍ଡିଡେଟ୍ କରିବେ କାହାକୁ କ୍ୟାଣ୍ଡିଡେଟ୍ ନ କରିବେ ସେ ତାଙ୍କୁ ସେତିକି ଫ୍ରି ହ୍ୟାଣ୍ଡ ଦିଆଯିବା ଉଚିତ କି ନୁହେଁ? କିନ୍ତୁ ପିସି ନିର୍ବାଚନ ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟି ଯୋଉଟା ଗୁରୁତ୍ୱପୂର୍ଣ୍ଣ କମିଟି, ଯୋଉ କମିଟି ହଉ, ଯୋଉ କମିଟି କଥା ହଉଛି, ମୂଳ କଥା ହଉଛି ସେ ପ୍ରାର୍ଥୀ ଚୟନର ଯୋଉ ପ୍ରମୁଖ ଭୂମିକା ନେବା କଥା ସେ ସଭାପତି ନେଉଛନ୍ତି, ତ ସଭାପତିଙ୍କର ଚଏସ କାହାକୁ ରଖିବେ କୋଉ କମିଟିରେ ତାଙ୍କ ଦାୟିତ୍ୱ। କିନ୍ତୁ ଯିଏ ବରିଷ୍ଠ ନେତା ଯିଏ ଦୀର୍ଘ ଦିନ ଧରି ରହି ଆସିଥିଲେ ପିଇସି କମିଟି, ଯାହାର ଦଖଲ ଅଛି ରାଜନୀତିରେ, ଯିଏ ଭଲ କ୍ୟାଣ୍ଡିଡେଟ୍ ଚୁଜ୍ କରିପାରିବେ ତାଙ୍କୁ କାହିଁକି ବାଦ ଦିଆଗଲା? କଥା ମୂଳ କଥା ହଉଛି ସେଟା ହଉଛି ସଭାପତିଙ୍କର, ତାଙ୍କ ଉପରେ ନିର୍ଭର କରେ ସେ କାହାକୁ ରଖିବେ କୋଉ କମିଟିରେ ନ ରଖିବେ। ବଡ଼ କଥା ନୁହେଁ, ଶ୍ରୀକାନ୍ତ ଜେନା ଦୂରେଇ ରଖିବା ପାଇଁ ଗୋଟେ ଯୋଜନା କରାଯାଇଛି। ମୁଁ ତ ଦୂରେଇ ରହି, ମୁଁ ତ ଯୋଉ ଇସ୍ୟୁ ଉପରେ ରହିଛି ସେଇ ଇସ୍ୟୁକୁ କଂଗ୍ରେସ ଆଧାର କରିକି ଲୋକ ନିର୍ବାଚନକୁ ଯିବ, ଯଦି ସେ ଆଧାରକୁ ଯଦି ଯିଏ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି ନିର୍ବାଚନରେ ଅଲ୍ଟିମେଟଲି ଯଦି କ୍ଷମତାକୁ କଂଗ୍ରେସ ଆସେ ତାହେଲେ କଂଗ୍ରେସ ଏପରି ଜଣେ ବ୍ୟକ୍ତିକୁ ମୁଖ୍ୟମନ୍ତ୍ରୀ କରିବେ, ସେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଏହି ବର୍ଗରୁ ହେବେ। କିନ୍ତୁ ଆପଣ କ'ଣ ପୂର୍ବରୁ ପ୍ରୋଜେକ୍ଟ କରିବେ? ନାହିଁ, ଆମେ ପ୍ରୋଜେକ୍ଟ କରିବୁ ଆମର ଯୋଉ ଆଧାରଶିଳାକୁ, କାହାକୁ ବ୍ୟକ୍ତିଗତ ଭାବେ ପ୍ରୋଜେକ୍ଟ କରାଯିବ ନିର୍ବାଚନ ପରେ କଂଗ୍ରେସ ହାଇକମାଣ୍ଡ ଡିସାଇଡ୍ କରିବ। ଆପଣ କମିଟିରେ ତ ଦଳିତଙ୍କୁ ଉପେକ୍ଷା କରାଯାଉଛି? ନାଇଁ, କାହାକୁ ଉପେକ୍ଷା କରାଯାଇଛି ସେଇଥିଲାଗି ତ ଆମେ ଯଦି କଂଗ୍ରେସ ଦଳ ଦଲିତ ଆଦିବାସୀ ଏବଂ ପଛୁଆ ବର୍ଗର ଚମ୍ପିୟନ ସାରା ଭାରତବର୍ଷରେ, ମୁଁ ଆକ୍ଟିଭ ତ ଅଛି କାଇଁ ମୁଁ ଶ୍ରୀକାନ୍ତ ଜେନା ଯୋଉ ଆକ୍ଟିଭ ହେବା କଥା, ଆପଣ ଦେଖନ୍ତୁ ଦଳୀୟ କାର୍ଯ୍ୟାଳୟରେ ଆପଣଙ୍କ ବିଭିନ୍ନ ସମୟରେ ଯୋଉ ହଉଛି, ଆପଣ ପ୍ରେସ୍ ମିଟ୍ ବିଭିନ୍ନ ସମୟରେ ଆପଣଙ୍କ ଘରେ ଡାକୁଛନ୍ତି, ଗୋଟିଏ ପ୍ରସଙ୍ଗକୁ ଦଳ ଗୋଟେ ଭିନ୍ନ କଥା କହୁଛି, ଆପଣ ଆପଣଙ୍କ ଦଳ କ'ଣ ମନା କରୁଛି ଯେ ନାଇଁ ଆମେ ମୋର ଯୋଉ ପ୍ରିଆମ୍ବୁଲ ଅଛି ତାକୁ କିଏ ଅପୋଜ କରୁଛି? ଆପଣ ପ୍ରିଆମ୍ବୁଲ ଆଉ ଶ୍ରୀକାନ୍ତ ଜେନା, ମୋ ପଏଣ୍ଟ ହଉଛି ଏଇ ଯୋଉ ମୂଳ କଥା ଯେ ରାଜନୈତିକ ଅଧିକାର, ସାମାଜିକ ନ୍ୟାୟ ଏବଂ ଆର୍ଥିକ ସମସ୍ୟା ବା ଖଣି ଲୁଟ୍ ବିଷୟରେ ଦଳ ଏଥିରେ କୋଉ ନେତା ମନା କରିଛନ୍ତି ଏଟା ଭୁଲ କଥା ବୋଲି? ନାଇଁ, କୋଉ ନେତା ମନା କରିନାହାନ୍ତି, ସର୍ବମୋଟ କହିବାକୁ ଗଲେ ଯଦି ଶ୍ରୀକାନ୍ତ ଜେନା ଚାହୁଁଛନ୍ତି କଂଗ୍ରେସ ଇସ୍ୟୁକୁ ଅଧିକ ଜୋର ଦଉ, ଲୋକଙ୍କ ପାଖରେ ପହଞ୍ଚୁ, ଏଇଟା ବଡ଼ ଇସ୍ୟୁ, ତାହେଲେ ଶ୍ରୀକାନ୍ତ ଜେନା କାହିଁକି କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଘରେ କାହିଁ କରୁଛନ୍ତି ସାମ୍ବାଦିକ ସମ୍ମିଳନୀ? ମୁଁ ଘରେ ତ କିଛି ମୁଁ ଯାହା କହେ ଗୋଟେ ଇସ୍ୟୁ ଯେତେବେଳେ ଆସେ ଯୋଉଟା ମୋ ନୋଟିସ୍କୁ ଆସେ ମୁଁ ସେ କଥା ଲୋକଙ୍କୁ କହେ। ଶ୍ରୀକାନ୍ତ ଜେନା ଯାହା କହୁଛନ୍ତି ମାନେ ନାହିଁ ଯେ ସବୁଦିନ କଂଗ୍ରେସ ଅଫିସରେ ସମସ୍ତେ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି? ଶ୍ରୀକାନ୍ତ ଜେନା ଯାହା କହୁଛନ୍ତି ତାହା କଂଗ୍ରେସ କହୁଛି? ନାଇଁ, ମୁଁ ଯାହା କହୁଛି ମୋ ମତଟାକୁ ଦଉଛି, ବ୍ୟକ୍ତିଗତ ମତ ନୁହେଁ ଏଟା, ଦଳର ମତ। କଂଗ୍ରେସ ମତ କାହିଁ ହଉନି? କୋଉ ମତ? ଶ୍ରୀକାନ୍ତ ଜେନାଙ୍କ ମତ, କଂଗ୍ରେସର ମତ କାହିଁ ହଉନି? ଇସ୍ୟୁକୁ ନେଇକି ଆପଣ ଯୋଉ ମତ ରଖିବେ ତାହା ଦଳୀୟ ମତ ନା ଶ୍ରୀକାନ୍ତ ଜେନାଙ୍କ ମତ? ଦଳର ଯାହା ଲକ୍ଷ୍ମଣ ରେଖା, ସେ ଲକ୍ଷ୍ମଣ ରେଖା ଭିତରେ ରହି ମୁଁ ଯାହା ମତାମତ ଦେବା କଥା ସବୁବେଳେ ଯଦି, ସେଥିଲାଗି କୌଣସି ରେଷ୍ଟ୍ରିକ୍ସନ ନାହିଁ ଯେ ଆମେ ଆପଣ ଆଉ ଗୋଟେ ଦଳର ଆଇନ ଦଳ ଗୋଟେ ନିଷ୍ପତ୍ତି ନେଉଛି ଆପଣ ତା ବିରୁଦ୍ଧରେ ଯାଉଛନ୍ତି। ଦି ଫ୍ରେମୱାର୍କ ଅଫ ପାର୍ଟିଜ୍ ଗାଇଡ୍ଲାଇନ୍ ଆଇ ଅଲୱେଜ୍ ସ୍ପିକ୍। ନାଇଁ, ଯଦି ଆପଣ କହୁଛନ୍ତି ମାଇନିଂ ଇସ୍ୟୁ ବହୁତ ବଡ଼ ଇସ୍ୟୁ, ରାଫେଲ ଡିଲ୍ ବହୁତ ବଡ଼ ଇସ୍ୟୁ, ମାଇନିଂ ଇସ୍ୟୁ ବଡ଼ ଇସ୍ୟୁ ନୁହେଁ କି? ନିଶ୍ଚିତ, ଆପଣ ଆପଣ ମୁଁ ଆପଣଙ୍କୁ ପଚାରୁଛି ମାଇନିଂ ଇସ୍ୟୁ ଆପଣଙ୍କ ମତକୁ ଆମେ ନେଇ କହୁଛୁ, ଯଦି ଆପଣ କହୁଛନ୍ତି ବଡ଼ ଇସ୍ୟୁ ତାହେଲେ କଂଗ୍ରେସ କାହିଁକି
ଏଇଟାକୁ ବଡ ଇସ୍ୟୁ କରିକି ଦୀର୍ଘ ଦିନ ଧରି କାହିଁକି ଯାଉନି ଲୋକଙ୍କ ପାଖକୁ? କାହିଁକି ଆପଣ ବ୍ୟକ୍ତିଗତ ଭାବେ ଆପଣ ଘରେ ପ୍ରେସ୍ ମିଟ୍ କରୁଛନ୍ତି? କଂଗ୍ରେସ ଭବନ ଗଲେ ପୁରାପୁରି ଭାବେ ପାର୍ଟି ଓହ୍ଲାନ୍ତା ଦଳର କିଛି ଜଣ ଅଧିକୃତ ଲୋକ ଅଛନ୍ତି ଯେଉଁମାନେ କଂଗ୍ରେସ ଦଳର ବିଭିନ୍ନ କଥା କହନ୍ତି। ଯେତେବେଳେ ବୈଠକ ବସେ, ଗତଥର ପ୍ରଚାର କମିଟିର ବୈଠକ ବସିଲା, ମୁଁ ସ୍ପଷ୍ଟ ଭାବରେ ସେ କଥା କହିଲି ଯେ ଓନ୍ଲି ୱାନ୍ ଇସ୍ୟୁ ଓଡ଼ିଶାର କଣ୍ଟେକ୍ସରେ ଖଣି ଚୋରି ହେଉଛି ସବୁଠୁ ମହାଚୋରି। ଠିକ ଅଛି, ଆପଣ ପଛକୁ ଆସୁଛି ଚିଟ୍ ଫଣ୍ଡ ଚୋରି, ଏ ଯୋଡ଼ିଏ ସମସ୍ୟାକୁ ଲୋକଙ୍କ ନିକଟକୁ ନେବା ପାଇଁ। ଯୋଉ ଟିମ୍ ଆପଣଙ୍କର ଅଛନ୍ତି, ଆପଣ କହିଲେ କିଛି ନୂଆ ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି, ଏ ଟିମ୍ କେତେ ପ୍ରସ୍ତୁତ? ଗ୍ରାଉଣ୍ଡର ଲୋକଙ୍କ ପାଖରେ ଖଣି ଚୋରି କଥା କୁହନ୍ତୁ, ଚିଟ୍ଫଣ୍ଡ ଚୋରି କଥା କୁହନ୍ତୁ, ଲୋକଙ୍କ ପାଖରେ ପହଞ୍ଚେଇବେ ଲୋକଙ୍କୁ? ଆଉ ଯୋଉମାନେ ଅଛନ୍ତି ଦାୟିତ୍ୱରେ ସେମାନଙ୍କୁ ତ ନେଇ କହିବେ ନା, ଆଉ କାହାକୁ ନୂଆ ଲୋକଙ୍କୁ କୋଉଠୁ ଆଣିବୁ? ସାପ ମରିବ ମୁଁ ଜାଣେନା। କଥା ହଉଛି ଶୁଣନ୍ତୁ, ଜଣଙ୍କୁ ନୂଆ ସଭାପତି କଲା ପରେ ସିଏ ତାଙ୍କର ଯାହା ଉଦ୍ୟମ ସେ କରୁଛନ୍ତି, ମୁଁ କାହିଁକି କ୍ଷେତ୍ରରେ ଇଣ୍ଟରଫିୟର କରିବାକୁ? ଯଦି ଆପଣ ମୁଖ୍ୟ ପ୍ରସଙ୍ଗ ଖଣିକୁ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଟିମ୍ର ଅନ୍ୟ ସଦସ୍ୟମାନେ ରହିଛନ୍ତି ମ୍ୟାନିଫେଷ୍ଟୋ କମିଟିର, ସେମାନେ ଯଦି ନ ଚାହାନ୍ତି ଶ୍ରୀକାନ୍ତ ଜେନା ଖଣିକୁ ମୁଖ୍ୟ ପ୍ରସଙ୍ଗ କରିପାରିବେ? ତ ଦଳ କମିଟି ମେମ୍ବର ଉପରେ ଯେତିକି ନିର୍ଭର ନ କରେ, ଦଳର ଆପ୍ରୋଚ ଉପରେ ନିର୍ଭର କରେ। ଆମେ ରାଫେଲ ଡିଲ୍ର କରପ୍ସନକୁ ଆମେ ହାଇଲାଇଟ୍ କରିବୁ, ଆମେ ଖଣି ଚୋରିର ଚୋରିକୁ ଆମେ ହାଇଲାଇଟ୍ କରିବୁ ନାହିଁ? ମତେ ଲଜିକ୍ଟା ବୁଝାନ୍ତୁ ନା, ଏନି କରପ୍ସନ, ଏନି ବଡି ଇନ୍ଭଲ୍ଭ ଇନ୍ କରପ୍ସନ, ଯିଏ ବି ସେ ଯେତେ ଶକ୍ତିଶାଳୀ ଲୋକ ହୁଅନ୍ତୁ ନା କାହିଁକି, ତାଙ୍କ ମୁଖା ଖୋଲିବା କଂଗ୍ରେସର ଧର୍ମ। ନିଜ ଦଳର ଲୋକଙ୍କ ମୁଖା ଖୋଲିବେ ତ ଯିଏ ବି ଥାଉ, ମୁଁ କହିଲି ପରା ଆଜି ମୁଁ ସେଥିଲାଗି ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ନବୀନ ପଟ୍ଟନାୟକ ଯେଉଁମାନେ ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣି ଲୁଟ୍ କରୁଛନ୍ତି, ସେମାନଙ୍କ ଚେହେରାକୁ ଟିକେ କାହିଁକି ସେ ଏତେ ପ୍ରତିଦିନ ଆଡଭର୍ଟାଇଜମେଣ୍ଟ ଦେଉଛନ୍ତି, ସେମାନଙ୍କ ପାଇଁ ଆଡଭର୍ଟାଇଜମେଣ୍ଟ ଦିଅନ୍ତୁ ନା। ବାଲେଶ୍ୱରରେ ଏତେ ବଡ ମେଡିକାଲ ଉଦ୍ଘାଟନ ହେଲା, ଶ୍ରୀଯୁକ୍ତ ଜେନା ମଧ୍ୟ ସେଠୁ ଏମ୍ପି ଥିଲେ, କିନ୍ତୁ ଆପଣଙ୍କୁ ଲୋଡ଼ା ଗଲାନି? ତାଙ୍କ ନିର୍ଭର କରେ, ଯିଏ ସରକାରରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେପି ସରକାରରେ କେନ୍ଦ୍ରରେ ଅଛନ୍ତି, ସେମାନେ ଆସିଲେ ଉପଚାର। ଆପଣଙ୍କ ଅବଦାନ ବହୁତ ରହିଛି। ମୋର ଅବଦାନ ନୁହେଁ, ୟୁପିଏ ଗଭର୍ଣ୍ଣମେଣ୍ଟର ଅବଦାନ। 2019ରେ ଶ୍ରୀକାନ୍ତ ଜେନା କୋଉଠୁ ଲଢ଼ିବେ? ଦଳ ନିଷ୍ପତ୍ତି କରିବ ମୁଁ କୋଉଠି ଲଢ଼ିବି, ନିର୍ବାଚନ ଲଢ଼ିବେ ଆପଣ? ମୁଁ ଲଢ଼ିବି କି ନାହିଁ ଦଳ ଉପରେ ନିର୍ଭର କରେ, ଆପଣ ଲଢ଼ିବେ କି ନାହିଁ। ଆପଣଙ୍କର ବ୍ୟକ୍ତିଗତ ଇଚ୍ଛା, ରାଜନୀତି କରୁଛନ୍ତି ଆପଣ, ରାଜନୀତିର ନେତୃତ୍ୱ ନେତା। ମୁଁ ଗୋଟେ ରାଜନୀତିକ ଦଳରେ ଅଛି, ଗତଥର ମୁଁ ଚାହିଁନଥିଲି ଭୋଟ ଲଢ଼ିବା ପାଇଁ, କିନ୍ତୁ ମତେ ଶେଷରେ କୁହାଗଲା ନା ଆପଣଙ୍କୁ ନିର୍ବାଚନ ଲଢ଼ିବାକୁ ପଡ଼ିବ। ମୁଁ ଲେଖିକି ଦେଇଥିଲି ମୁଁ ନିର୍ବାଚନ, ଏଥର ଲେଖିକି ଦେବେ ଆପଣ ନିର୍ବାଚନ ଲଢ଼ିବେ? କହିସାରିଛି, ମତେ ଯୋଉ ହିସାବରେ ଆପଣ ବ୍ୟବହାର କରିବେ ମୁଁ ରାଦର ବ୍ୟବହାର ହେବା ପାଇଁ ଚାହୁଁଛି, ଏହି ହିସାବରେ ଦଳ ପାଇଁ ଯେ ପ୍ରତି ଗାଁରେ ଖଣି ଚୋରି ବିଷୟରେ ମୁଁ ଲୋକଙ୍କୁ କହିବାକୁ ଚାହୁଁଛି, ପ୍ରତି ଗାଁରେ, ପ୍ରତି ବଜାରରେ, ପ୍ରତି ସହରରେ ଓଡ଼ିଶାର ଲୁଟ୍, ଓଡ଼ିଶାର ରତ୍ନଭଣ୍ଡାରର ଲୁଟ୍ର ଚିତ୍ର ଓଡ଼ିଶାର ଲୋକଙ୍କ ନିକଟରେ ରଖିବାକୁ ଚାହୁଁଛି। ସେହି ନିର୍ବାଚନରେ ଲଢ଼ିବାକୁ ଚାହୁଁନାହାନ୍ତି, ଅଲଗା ବର୍ତ୍ତମାନ ଖୋଜୁଛନ୍ତି। ଭୁଲ କଥା, ଆପଣ ଚାଲନ୍ତୁ ନା ମୋ ସାଙ୍ଗରେ, ମୁଁ କାଲି ଯାଉଛି ବାଲେଶ୍ୱର, ବାଲେଶ୍ୱରରେ ଯୋଉ ମୁଁ ପ୍ରତିଦିନ ଚାଲୁ ବାଲେଶ୍ୱର ଏଇଟା ଚର୍ଚ୍ଚା ହଉଛି, ଶ୍ରୀକାନ୍ତ ଜେନା ଏଭଳି ଜାଗା ଚୁଜ୍ କରନ୍ତି ଯୋଉଠି ତାଙ୍କର ଜିତିବା ସମ୍ଭାବନା ଅଧିକ ଥାଏ। କଟକରେ ଚୁଜ୍ କରିନଥିଲି, ମତେ କୁହାଗଲା କଟକରେ ଲଢ଼ିବା ପାଇଁ ଯେତେବେଳେ ଜୟନ୍ତୀ ପଟ୍ଟନାୟକ ଏବଂ ଜାନକୀ ପଟ୍ଟନାୟକଙ୍କ ବିରୁଦ୍ଧରେ ମତେ ସେତେବେଳେ ଜନତା ଦଳରୁ କୁହାଗଲା, ଯେତେବେଳେ କେହି ରାଜି ହେଲେ ନାହିଁ ମୁଁ କହିଲି ଓକେ ଆଇ ଏମ୍ ଆଭେଲେବୁଲ, ଏବଂ ଦୁଇଟା ଜାଗାରେ ମୁଁ ଲଢ଼ିଲି। ମୋର ଚଏସ୍ରେ ମୁଁ ଯାଇନଥିଲି, ମୋର ଚଏସ୍ ସେତେବେଳେ କେନ୍ଦ୍ରାପଡ଼ା ଥିଲା, ମୁଁ ଯଦି ପାର୍ଲାମେଣ୍ଟ ଲଢ଼ିବି ତାହେଲେ କେନ୍ଦ୍ରାପଡ଼ାରୁ ଲଢ଼ିବି, କିନ୍ତୁ ମତେ କୁହାଗଲା ଯେ ଆପଣ କଟକ ଏବେ ପାର୍ଲାମେଣ୍ଟ ଲଢ଼ିଲେ କୋଉଠୁ ଲଢ଼ିବେ? ମତେ ମୋ ଏଗେନ୍ ମୁଁ କହୁଛି ଯେ ଦଳୀୟ ନିଷ୍ପତ୍ତି, ମତେ ଯଦି କହିବେ ଚନ୍ଦ୍ରରେ ଯାଇକି ଲଢ଼ିବା ପାଇଁ ପଡ଼ିବ ମୁଁ ଚନ୍ଦ୍ରକୁ ଯିବି, ତଥାପି ତ ଜଣେ ଜଣେ ପ୍ରସ୍ତୁତ ଆପଣ। ମୁଁ ସବୁବେଳେ ପଲିଟିକାଲ ସୋଲଜର କାମ କ'ଣ? Either ମତେ ଯଦି ପାର୍ଟି କହିବ ୟୁ ଫାଇଟ୍, ଆଇ ୱିଲ୍ ଫାଇଟ୍, ଯଦି ପାର୍ଟି କହିବ ନାହିଁ ୟୁ ଗୋ ଫର କ୍ୟାମ୍ପେନ୍, ଆଇ ୱିଲ୍ ଗୋ ଫର କ୍ୟାମ୍ପେନ୍। ସେତେବେଳେ ଆପଣ କେନ୍ଦ୍ରାପଡ଼ାକୁ ଯେଭଳି ପ୍ରିଫର କରୁଥିଲେ ସେତେବେଳେ, ଓକେ ବର୍ତ୍ତମାନ ସେଭଳିଆ କୌଣସି, ମୁଁ ସେମିତି କିଛି ନାହିଁ, ମୋର ସେମିତି କିଛି ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମତେ ମୁଁ ବିଧାନସଭାରେ ଏମ୍ଏଲ୍ଏ ଭାଇ ବରି ଡେରାବିସ୍ର, ମୋର ପ୍ରିଫରେନ୍ସ ଥିଲା ପାର୍ଲାମେଣ୍ଟକୁ, କାହିଁକି ମୁଁ ଲଢ଼ିବି? ବିଧାନସଭାରେ ଅଛି, ବିଧାନସଭାରେ ରହିବି। ପିଚ୍ଟା ବାଉନ୍ସିଂ ଥାଉ କି ସ୍ଲୋ ଥାଉ କି ବ୍ୟାଟିଂ ଉପଯୋଗୀ ଥାଉ, ଆପଣ ଓହ୍ଲେଇବେ ପଡ଼ିଆକୁ ବ୍ୟାଟିଂ କରିବେ? ମୋ ପାଇଁ ପିଚ୍ କିଛି ବଡ଼ କଥା ନୁହେଁ, ଆଇ ଟେକ୍, ଇଫ୍ ୟୁ ଆର୍ ଏ ବ୍ୟାଟ୍ସମ୍ୟାନ୍ ୟୁ କ୍ୟାନ୍ ବ୍ୟାଟ୍ ଏନି ୱେୟାର। କିନ୍ତୁ ଶ୍ରୀକାନ୍ତ ଜେନା କୋଉଠୁ ଚଏସ୍ କରିବେ? ମୋ ଚଏସ୍ ଉପରେ ନିର୍ଭର କରେନି, ମାଇ ଚଏସ୍ ଇଜ୍ ପାର୍ଟିଜ୍ ଚଏସ୍, ପରିଷ୍କାର। ଆଉ ଗୋଟେ ଶେଷ କଥା ଆପଣଙ୍କୁ ଜାଣିବାକୁ ଚାହିଁବୁ, ସବୁଥରକ ଆପଣଙ୍କର ଆସେ ଟିକେଟ୍ ବିକ୍ରି ହେଇଗଲା, ଟିକେଟ୍ ବଣ୍ଟା ହେଇଗଲା, ମନ ଇଚ୍ଛା ସଭାପତି ଟିକେଟ୍ ଦେଲେ,
ଏଥରକ ଆପଣ ଭାବୁଛନ୍ତି ଆଗୁଆ ହେଲେ ଏସବୁକୁ ଏଡେଇ ହବ ଏଥର ନା ସେମିତି ହବ ଆପଣ କହିଲେଣି ସଭାପତିଙ୍କର ବ୍ୟକ୍ତିଗତ ଇଚ୍ଛା ସେଥିରେ ତାଙ୍କର ମତ ଅଛି ତାଙ୍କୁ ନେଇକି ସେ ଦଳର ଆଭ୍ୟନ୍ତରୀଣ କଥାକୁ ମୁଁ କହି ସବୁବେଳେ ମୁଁ ବିଶେଷ କିଛି କହେ ନା ପଲିସି ମ୍ୟାଟରରେ ମୁଁ ଯାହା କହିବା କଥା କହେ ବ୍ୟକ୍ତିଗତ ଭାବେ ସେ ଆରୋପ ପ୍ରତ୍ୟାରୋପକୁ ମୁଁ ଭିତରକୁ ଯିବି ନାହିଁ କିନ୍ତୁ ମୋ କହିବା କଥା ଯେ ଦଳର ସଭାପତି ଜଣଙ୍କୁ ଦାୟିତ୍ୱ ଦିଆହେଇଛି ସେ ତାଙ୍କ ଚଏସ୍ ହିସାବରେ କିନ୍ତୁ କ୍ୟାଣ୍ଡିଡେଟ୍ ବଛା ହେବା କାହାକୁ ବାଛିବେ ସେ ନିଷ୍ପତ୍ତି କରିବେ ମୁଁ ଜାଣେ ନା ସେ ତାଙ୍କ ବେପାର କିଏ କରିବେ ନ କରିବେ ଦାଟ୍ ଆଇ ଡୋଣ୍ଟ ନୋ ମୁଁ ସେ ବିଷୟକୁ ଯିବାକୁ ଚାହେଁ ଦଳୀୟ କଥାକୁ ମୁଁ ବାହାରେ ପ୍ରକାଶ କରିବାକୁ ଚାହେଁ ଶ୍ରୀକାନ୍ତ ଆଉ ଗୋଟେ କଥା କିଏ କହୁଛି ଆମେ 120 ପାଇବୁ କିଏ କହୁଛି ଆମେ 170ରୁ 127 ପାଇବୁ ଏଭଳି ଆକଳନ କଂଗ୍ରେସର ଆକଳନ କ'ଣ ଆପଣ ଶ୍ରୀକାନ୍ତ ଆମେ କେବେ ଆକଳନ କରୁଥିଲୁ ଯେ ଆମେ ଗତ ନିର୍ବାଚନରେ 44ଟା ସିଟ୍ ପାର୍ଲାମେଣ୍ଟ ଜିତିବୁ ବୋଲି ଏଥର କ'ଣ ଆକଳନ କଥା ହେଉଛି ମୁଡ୍ ଯେଉଁମାନେ ବିଜେପି ବାଲା ଯେତେବେଳେ ଭାବିଥିଲେ ଦୁଇଟି ଥିଲେ ପାର୍ଲାମେଣ୍ଟରେ ସେମାନେ କେବେ ଭାବିଥିଲେ ସେମାନେ 120 ପଲିଟିକ୍ସର ଡାଇନାମିକ୍ସଟା ଇଲେକ୍ସନର 4-8 ଦିନ ପୂର୍ବରୁ ଚେଞ୍ଜ ହୁଏ ନବୀନ ପଟ୍ଟନାୟକ ନିଜେ ଜାଣିଛନ୍ତି ଯେ ତାଙ୍କର ଅବସ୍ଥା ବହୁତ ସଙ୍କଟାପନ୍ନ ତାଙ୍କର ଯେଉଁମାନେ ବିଧାନସଭାର ସଭ୍ୟ ଅଛନ୍ତି ସେ କେତେ ଲୋକଙ୍କୁ ନବୀନ ପଟ୍ଟନାୟକ କଂଗ୍ରେସର ସାହାରା ନେଉଛନ୍ତି ବୋଲି ଏ ଚର୍ଚ୍ଚା ବି ହେଉଛି ମୁଁ ଜାଣେ ନା ସେ କଥା ହେଉଛି ସେ କାହାର ସାହାରା ନେଇପାରିବେ ନାହିଁ କାରଣ ସିଏ ଏପରି ଭାବରେ ଯେଉଁମାନଙ୍କର ସାହାରା ନେଇକି ସେ ଚାଲିଛନ୍ତି ସେ ହେଲେ ଖଣିର ଅପରେଟର ଯେଉଁମାନେ ଓଡ଼ିଶାକୁ ଲୁଟିଛନ୍ତି ତାଙ୍କରି ସାହାରାରେ ସେ ଅଛନ୍ତି ତେଣୁ କରି ସେ କାହାର ସାହାରା ମାଗିବ 2019ରେ କଂଗ୍ରେସ କୋଉଠି ଉଠିବ ମାନେ ଦିଲ୍ଲୀରେ ସରକାର କରିବ ଓଡ଼ିଶାରେ ବି ସରକାର କରିବ ଏ ଆଶା ଅଛି ଆପଣ ବିଶ୍ୱାସ ନୋ ଆଇ ଆମ 200% ସିଓର ବିଜେପି ୱିଲ୍ ନଟ୍ ବି ଇନ୍ ପାୱାର ବିଜେଡି ୱିଲ୍ ନଟ୍ ବି ଇନ୍ ପାୱାର ହିୟର କୋଆଲିସନ ହବ କୋଆଲିସନ ନିଶ୍ଚୟ ହବ ସମଭାବାପନ୍ନ ଦଳ ସାଙ୍ଗରେ ବିଏସ୍ପି ହଉ ସମାଜବାଦୀ ପାର୍ଟି ହଉ ରାଷ୍ଟ୍ରୀୟ ଜନତା ଦଳ ହଉ ଲେଫ୍ଟ ପାର୍ଟିଜ୍ ହୁଅନ୍ତୁ ଏମାନଙ୍କ ସାଙ୍ଗରେ ନିଶ୍ଚୟ ହବ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ହଉ ଏମାନଙ୍କ ସାଙ୍ଗରେ ନିଶ୍ଚୟ ଆଲାଏନ୍ସ ହବ ବିଲକୁଲ ବହୁତ ବହୁତ ଧନ୍ୟବାଦ ସୁଜନା ଆପଣ ଆସିଲେ ଏବଂ 3rd ଡିଗ୍ରୀରେ ଆମ ସହିତ କଥା ହେଲେ ଥ୍ୟାଙ୍କ ୟୁ